ଜଗତସିଂହପୁର ଜିଲ୍ଲାର କୁଣ୍ଡେଶ୍ୱର ଏକ ରାଜସ୍ୱ ଗ୍ରାମ ଯାହା ଜିଲ୍ଲାର ଶେଷ ପ୍ରାନ୍ତର ବ୍ଲକ ନାଉଗାଁର ଅଲଣା ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ଉକ୍ତ ଗ୍ରାମର ପାର୍ଶ୍ୱ ଦେଶରେ ଏକ ପୂର୍ଣ୍ଣତୟା ନଦୀ ଅଳକା ପ୍ରବାହିତ। ଉକ୍ତ ଗ୍ରାମ ସଂଲଗ୍ନ ଏକ ଘାଟ ଯାହାର ନାମ ତ୍ରିବେଣୀ ଘାଟ ନାମେ ପରିଚିତ। କେଉଁ ଆବାହମାନ କାଳରୁ ଏହି ଘାଟରେ ପ୍ରତିବର୍ଷ ମାଘ ମାସ ତ୍ରିବେଣୀ ଅମାବାସ୍ୟା ତିଥିରେ ଅତି ପ୍ରତ୍ୟୁଷରୁ ଏକ ସ୍ନାନଯାତ୍ରା ବା ବୁଡ଼ ପଡ଼ିଥାଏ, ଫଳରେ ବହୁ ସଂଖ୍ୟାରେ ଅଗଣିତ ଶ୍ରଦ୍ଧାଳୁ ବହୁ ଦୂରଦୂରାନ୍ତରୁ ଏବଂ ସନ୍ନିକଟ ଗ୍ରାମମାନଙ୍କରୁ ଆସି ସେମାନଙ୍କର ମନଭୀଷ୍ଟ ପୂରଣ ପୂର୍ବକ ସେଠାରେ ବୁଡ଼ ପକାଇ ନିଜର ପିନ୍ଧା ବସ୍ତ୍ର ପରିତ୍ୟାଗ ପୂର୍ବକ ନୂତନ ବସ୍ତ୍ର ଧାରଣ କରି ସେଠାରେ ଥିବା ପଞ୍ଚୁଦୋଳ ବା ଦିଅମାନଙ୍କୁ ପୂଜାର୍ଚ୍ଚନା ଉପାସନା କରି ପରମ ସନ୍ତୋଷ ଲାଭ କରନ୍ତି। ଉକ୍ତ ସ୍ନାନଯାତ୍ରା ବା ବୁଡ଼ ପଛରେ କିଛି ଲୋକକଥା ଏବଂ କିଛି ପୌରାଣିକ କିମ୍ବଦନ୍ତୀ ଯାହାକି ପୁରାଣ ଜୈମିନୀ ଭାରତ ଉପଖ୍ୟାନରେ ବର୍ଣ୍ଣିତ। କିନ୍ତୁ ଏହି ବୁଡ଼ କେଉଁ ଆବାହମାନ କାଳରୁ ପ୍ରଚଳିତ ହୋଇଆସୁଛି ତାହା କହିବା କଷ୍ଟସାଧ୍ୟ। ଲୋକମୁଖରୁ ଯାହା ଶୁଣାଯାଏ, ଏହି ତ୍ରିବେଣୀ ଘାଟ ବହୁ ଅତୀତରେ ଅନେକ ଦେବାଦେବୀଙ୍କ ଆଶ୍ରୟସ୍ଥଳୀ ଥିଲା ଏବଂ ଏହି ଘାଟରେ ତ୍ରିବେଣୀ ଅମାବାସ୍ୟା ତିଥିରେ ଅନ୍ତଃସଲୀଳା ନଦୀତ୍ରୟ ଯଥା ଗଙ୍ଗା ଯମୁନା ସରସ୍ୱତୀ ନଦୀଙ୍କର ସଙ୍ଗମ ସ୍ଥଳ ହୋଇଥାଏ ବୋଲି ଲୋକମୁଖରୁ ଶୁଣାଯାଏ। ଏହି ପୀଠରେ ବୁଡ଼ ଅନୁଷ୍ଠିତ ହେବାକୁ ଯାଉଛି ଆଉ ସେଥିପାଇଁ ପ୍ରସ୍ତୁତି ଚାଲିଛି। ଏଠି ଅନେକ ଦୋକାନ ବଜାର ପଡ଼େ, ବିଭିନ୍ନ ଭେରାଇଟି ଭେରାଇଟି ଦୋକାନ ବଜାର ଆସି ପଡ଼େ। ପଞ୍ଚୁଦୋଳ ବର୍ତ୍ତମାନ ପୀଠ ଆଡ଼େ ଯାତ୍ରା କଲେଣି, ଆସନ୍ତୁ ଦେଖିବା। ପିଲାମାନେ ଠାକୁରଙ୍କୁ ସ୍ୱାଗତ ପାଇଁ କେତେ ସୁନ୍ଦର ନାଚ ନାଚୁଛନ୍ତି। ଏଠାରେ ସମସ୍ତ ଭକ୍ତଗଣ ବହୁ ଆନନ୍ଦ ଉଲ୍ଲାସ ଲାଭ କରୁଛନ୍ତି।
କିମ୍ବଦନ୍ତୀ ଅନୁଯାୟୀ ବିବାହିତ ମହିଳାମାନେ ସନ୍ତାନ ସନ୍ତତି କାମନା କରି ଏଠାରେ ବୁଡ଼ ପକାଇଲେ ସେମାନଙ୍କର ମନଭୀଷ୍ଟ ଅଚିରେ ପୂରଣ ହୁଏ, ଫଳରେ ଲୋକମାନଙ୍କ ମଧ୍ୟରେ ଭକ୍ତିଭାବନା ସୃଷ୍ଟି ପୂର୍ବକ ନିଜର ମାନସିକତା ବୃଦ୍ଧି କରାଏ, ଫଳରେ ମାନସିକ ପୂରଣ ହେଉଥିବା ବ୍ୟକ୍ତିମାନଙ୍କ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା, ଦାସକାଟିଆ, ନାମଯଜ୍ଞ ଆଦି ଧର୍ମୀୟ କାର୍ଯ୍ୟମାନ ଆୟୋଜନ କରି ଅନ୍ୟମାନଙ୍କୁ ଆପ୍ୟାୟିତ କରି ବିଭୁକୁ ପାଲାଭ କରନ୍ତି। ଏଠାରେ ଆମର ମା ଭଉଣୀ ମାନେ ମାନସିକ କରି ତ୍ରାହି ପଡ଼ିଛନ୍ତି ଈଶ୍ୱରଙ୍କ ପାଖରେ। ଏହି ପୀଠରେ ଯିଏ ବି ମାନସିକ ଯାହା ବି କରନ୍ତି ସେମାନଙ୍କର ନିଶ୍ଚିନ୍ତ ସେ ସୁଫଳ ହୁଅନ୍ତି। ତେଣୁ ବହୁ ସଂଖ୍ୟାରେ ଏଠାରେ ମାନସିକ କରିଥିବା ଲୋକମାନେ ଏଠି ତ୍ରାହି ପଡ଼ିଛନ୍ତି। ସନ୍ତାନ କାମନା ପାଇଁ ଯେଉଁମାନେ ଏଠି ମାନସିକ କରନ୍ତି ସେମାନଙ୍କର ନିଶ୍ଚିନ୍ତ ସୁଫଳ ହୁଅନ୍ତି ସେମାନେ। ଏ ଅଞ୍ଚଳର ଏହା ଏକ ନିଆରା ପରମ୍ପରା, ତେଣୁ ଏ ବହୁ ଆବାହନ କାଳରୁ ଏ ପରମ୍ପରା ଚାଲିଆସିଛି। ଭାରତ ପୁରାଣ ଉପାଖ୍ୟାନ ଅନୁଯାୟୀ ଉକ୍ତ ଗ୍ରାମ ରାଜା ଭୀଷ୍ମଦେବଙ୍କ ରାଜଧାନୀ ଥିଲା ବୋଲି ବର୍ଣ୍ଣିତ। ଏଥିରେ ଥିବା ବୈଦିକ ତଥା ପ୍ରାଚୀନ ଶାସ୍ତ୍ରୀୟ ରହସ୍ୟ ଗବେଷଣା ଦ୍ୱାରା ଉଦ୍ଘାଟିତ ହୋଇପାରନ୍ତା। ତେବେ ମୋଟ ଉପରେ ସମ୍ପୃକ୍ତ ଗ୍ରାମବାସୀମାନଙ୍କ ସାହାଯ୍ୟ ସହଯୋଗରେ ଉକ୍ତ ସ୍ଥାନର ମହାନତା ମହନୀୟତା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି।
ଶିବନ୍ୟା ମା ଆମର ଏଠି ଚକିରିରେ ବସିଛି। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଥ୍ୟାଙ୍କ ୟୁ ଧନ୍ୟବାଦ।